আজ গণিত শিক্ষা কার্যক্রম কু সমস্ত স্বাগত করুচি আমি মানে তুমর জামিতি বহির বৃত্ত অধ্যায়ে আলোচনা করলে আগু আমি দুইটি অধ্যায়ে পড়ি দুইটি ভাগ আজ হচ্ছে তৃতীয় ভাগ তৃতীয় ভাগে আমি আগকু যা পূর্বর আইটি ভাগে আমি যা পড়িলে টিকি মনে পকাইন আবু আমি বৃত্তর বিভিন্ন অংশ চিহ্নিলে এবং ଉପପାଦ୍ୟ ସାତରେ ପ୍ରମାଣ କରିଥିଲେ ଯେ କେନ୍ଦ୍ରରୁ ଅଙ୍କିତ ଲମ୍ବ ବୃତର ଏକ ଜ୍ୟାକୁ ସମଦ୍ୱିଖଣ୍ଡ କରିଥାଏ ତାର ବିପରୀତ କଥନ ମଧ୍ୟ ଆମେ ପ୍ରମାଣ କରିସାରିଛେ ତାପରେ ଆମେ ସେ ସମ୍ବନ୍ଧୀୟ କିଛି ଅନୁସିଦ୍ଧାନ୍ତ ଜାଣିଲେ ଏବଂ ପ୍ରଶ୍ନ ମଧ୍ୟ ସମାଧାନ କରିଥିଲେ ଆଜି ଆଗକୁ ଯିବା ଉପପାଦ୍ୟ ସାତ ପଢ଼ିଥିଲେ ବର୍ତ୍ତମାନ ଆମେ ଯିବା ଉପପାଦ୍ୟ ଆଠ ଦେଖିବା ଉପପାଦ୍ୟ ଆଠର ସାମାନ୍ୟ କଥନ ହେଲା ଗୋଟିଏ ବୃତ୍ତର সান দৈর্ঘ্য বিশিষ্ট জ্যা মানে কেন্দ্র ঠার সম দূরবর্তী তেম আমি এই সামান্য কথনকুনে দত্ত লেখিলা মনে করব বৃত্তর না হচ্ছে এস না দে আমি এস দুইটি জ্যা এবং যা দুইটি রৈর্ঘ্য সান এবি সান সিডি বৃত্তর কেন্দ্র হচ্ছে ও ওই এবং ও এফ যা এবি আিডি ଲମ୍ବ ଯେହେତୁ ଆମେ ଦୂରତା କଥା କହୁଛେ ତେଣୁ କେନ୍ଦ୍ରରୁ ଯାହା ପ୍ରତି ଆମେ ଲମ୍ବ ନେଲେ ଓଇ ଏବଂ ଓ ଏଫ୍ ପ୍ରମାଣ କରିବା ଯେ ଯାହା ଦୁଇଟିର ଦୈର୍ଘ୍ୟ ସମାନ ସେମାନେ ସମଦୂରବର୍ତ୍ତୀ ତେଣୁ ପ୍ରମାଣ କରିବା ଯେ ଓଇ ସମାନ ଓ ଏଫ୍ ପ୍ରମାଣ୍ୟରେ ଲେଖିଲେ ଓଇ ସମାନ ଓଫ୍ ସେଥିପାଇଁ ଆମେ ଅଙ୍କନ କରିବା ଓ ବି ଏବଂ ଓ ସିକୁ ଯୋଡ଼ିଦେଲେ ଯେହେତୁ ଆମେ ପ୍ରମାଣରେ ଲେଖିବା ওই এবি প্রতির লম্ব উপাদ সুযায়ী ওই এবি কু সমদ্বইখণ্ড করে তেম এই ই সামান ইবি তেম প্রত্যেক ভাগ হোচিএবি অধা ইবি হচ্ছে হাফ এবি সেইপর যেহেতু ও এফ সিডি প্রতী লম্ব উপপাধ্য অনুযায়ী আমি পূর্বভি লেখা সিএফ হচ্ছে হাফ সিডি সিডির অধা কিন্তু আমি দত্ত অবি আউ সিডি স্মান তেণু তাঁর অধা বা হাফ এ বি আিডি সান হব তে আমি লিখলে ই বি স্মান সিএফ তেম প্রমাণিত হল যে ই বি সান সি এফ বর্তমান আমি আমাকে যে দুইটা ত্রিভুজ অ এবং ত্রিভুজ ও এফ সি এই দুইটা মধ্যে আমি তুলনা করে দেখবা কমান আগুর প্রমাণ লেখিছে ইবি সান সিএফ আমু দত্ত অ ও বি সামান ও সি দত্ত অনেক এটা হচ্ছে গোটিয়ে বৃত্তর ব্যাসার্ধ তে সমান ও বি সান ও এবং আমি জাচে কোণ ও ই বি ইজ ইকাল টু কোণ ও এফ সি প্রত্যেকটি হোচি সমকোণ যেহেতু দূরতা আমি নেই লম্ব অঙ্কন করেছে তে প্রত্যেকটি সমকোণ অতএব ত্রিভুজ ও ই বি আ্রিভুজ ও এফ সি সর্বসম এ ଶକ ବା ସର୍ବସମ୍ମତା ତ୍ରିଭୁଜ ଦୁଇଟି ସର୍ବସମ୍ମ ହୋଇଥିବାରୁ ତା'ର ଅନୁରୂପ ବାହୁ ଓ ସମାନ ଓଏଫ୍ ପ୍ରମାଣିତ ହେଲା ଓଇ ସମାନ ଓଫ୍ ତେଣୁ ଆମେ ପ୍ରମାଣ କଲେ ଦୂରତା ସମାନ ଯେମିତି ଆମେ ଏଇଟା ଗୋଟିଏ ବୃତ୍ତ ପାଇଁ ପ୍ରମାଣ କଲେ ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଯାମାନେ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ ସେହିପରି ଆମେ ସର୍ବସମ ବୃତ୍ତ ପାଇଁ ମଧ୍ୟ ପ୍ରମାଣ କରିପାରିବା ତୁମକୁ ସର୍ବସମ୍ମ ବୃତ୍ତ କ'ଣ କହିଥିଲି ଆଗରୁ ଆଗ ଅଧ୍ୟାୟରେ ଆମେ ପଢ଼ିଛେ ସର୍ବସମ୍ମ ବୃତ୍ତ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ସମାନ ତାକୁ କୁହାଯାଏ ସର୍ବସମ ବୃତ୍ତ ମନେକର ଆମେ ଦୁଇଟି ବୃତ୍ତ ନବା ଏସ୍ ୱାନ୍ ଆଉ ଏସ୍ ଟୁ ସେଇ ସମାନ ଉପପାଦ୍ୟ ଆମେ କେମିତି ସର୍ବସମ୍ମ ବୃତ୍ତ ପାଇଁ ପ୍ରମାଣ କରିପାରିବା ଏସ୍ ୱାନ୍ ଏସ୍ ଟୁ ହେଉଛି ଦୁଇଟି ସର୍ବସମ୍ମ ବୃତ୍ତ ଅର୍ଥାତ ତାଙ୍କର ବ୍ୟାସାର୍ଦ୍ଧ ସମାନ ମନେକର ତାଙ୍କର କେନ୍ଦ୍ର ହେଲା ଓ ୱାନ୍ ଆଉ ଓ ଟୁ ମୁଁ ତୁମକୁ ସର୍ବସମ୍ ବୃତ୍ତରେ କହିଥିଲି ଯେ ସମାନ ଦୈର୍ଘ୍ୟ ବିଶିଷ୍ଟ ଯାକୁ ଆମେ ସର୍ବସମ ଯା କହିପାରିବା ସର୍ବସମ୍ ବୃତ୍ତର ସର୍ବସମ୍ ଯା ଏ ବି ଆଉ ସି ଡ଼ି ଏ ବି ଆଉ ସି ଡ଼ିର ଦୈର୍ଘ୍ୟ ସମାନ ପ୍ରମାଣ କରିବା ଯେ ସେମାନେ ନିଜ ନିଜ କେନ୍ଦ୍ର ଠାରୁ ସମ ଦୂରବର୍ତ୍ତୀ ଉପପାଦ୍ୟ ଆଠ ଯେମିତି ଗୋଟିଏ ବୃତ୍ତରେ କହିଲେ ଏଠି ଦୁଇଟି ବୃତ୍ତରେ ସର୍ବସମ୍ ଯା ନିଜ ନିଜ କେନ୍ଦ୍ର ଠାରୁ ସମ ଦୂରବର୍ତ୍ତୀ ଦୂରତା ପାଇଁ ମୁଁ ମନେକର ଲମ୍ବ ଅଙ୍କନ କଲି ଏ ବିର କେନ୍ଦ୍ରଠାରୁ ଦୂରତା ହେଲା ଓ ୱାନ୍ ଏକ୍ସ ସେମିତି ସି ଡ଼ିର ତା'ର ବୃତ୍ତର କେନ୍ଦ୍ରଠାରୁ ଦୂରତା ହେଲା ଲମ୍ବ ନେଲେ ହେଲା ଓ ଟୁ ୱାଇ ତାକୁ ପ୍ରମାଣ କରିବା ପାଇଁ ଆମେ ଯେମିତି ଉପପାଦ୍ୟ ଆଠ ଏବେ ପ୍ରମାଣ କରିକି ଦେଖିଲେ ଓ ୱାନ୍ ଏ

ସମ ଦୁଇ ଖଣ୍ଡ କରେ ସେମିତି ଆମେ ଲେଖି ନେବା ତ୍ରିଭୁଜ ଓ ୱାନ୍ ଏ ଏକ୍ସ ଓ ତ୍ରିଭୁଜ ଓ ଟୁ ସି ୱାଇ ମଧ୍ୟରେ ସର୍ବସମ୍ ବୃତ୍ତ ହୋଇଥିବାରୁ ତାଙ୍କର ବ୍ୟାସାର୍ଦ୍ଧ ସମାନ ଓ ୱାନ୍ ଏ ଇଜ୍ ଇକ୍ୱାଲ ଟୁ ଓ ଟୁ ସି ଆଗରୁ ଆମେ ପାଇଛେ ଏ ଏକ୍ସ ଇଜ୍ ଇକ୍ୱାଲ ଟୁ ସି ୱାଇ AX ইজ ইকা টু সি ওয়াই আক এ ইকাল টু কোণ ওএক্স ওয়াই সি সরি OY, C, ওয়াই সি তে পুঁ আমি এটা প্রমাণিত হয়েছি এটা আমার ব্যাসার্ধ সর্বসম্মবৃত্তর ব্যাসার্ধ বলি সমান, এটা হল কোমপাই না ଲମ୍ବ ନେଇଛେ ନବେ ଡିଗ୍ରୀ ତେଣୁ ସେଇ ସକ ବା ସର୍ବସମ୍ମତା ଓ ୱାନ୍ ଏ ଓ ୱାନ୍ ଏ ଏକ୍ସ ସର୍ବସମ ତ୍ରିଭୁଜ ଓ ଟୁ ସି ୱାଇ ସକ ବା ସର୍ବସମ୍ମତା ଅନୁସାରେ ଯେହେତୁ ତ୍ରିଭୁଜ ଦୁଇଟି ସର୍ବସମ୍ମ ତାର ଅନୁରୂପ ବାହୁ ରହିଲା ଓ ୱାନ୍ ଏକ୍ସ ଇଜ୍ ଇକ୍ୱାଲ ଟୁ ଓ ଟୁ ୱାଇ ଅର୍ଥାତ୍ ଯାହା ଦୁଇଟି କେନ୍ଦ୍ର ଠାରୁ ସମ ଦୂରବର୍ତ୍ତୀ ଯେମିତି ଆମେ ଗୋଟିଏ ବୃତ୍ତରେ କଲେ ଏଇଟା ଦୁଇଟି ସର୍ବସମ୍ମ ବୃତ୍ତ ପାଇଁ ଆମେ ପ୍ରମାଣ କଲେ ପରୀକ୍ଷାରେ ବେଳେବେଳେ ଗୋଟିଏ ବୃତ ପାଇଁ ବି ପଡ଼ିଥାଏ ସମୟ ସମୟରେ ଦୁଇଟି ସର୍ବସମ୍ମ ବୃତ ପାଇଁ ବି ପ୍ରମାଣ କରିବାକୁ ପ୍ରଶ୍ନ ପଡ଼ିଥାଏ ୟାର ଏହି ଉପପାଦ୍ୟର ସେମିତି ବିପରୀତ କଥନ ଆମେ ଦେଖିବା ଏହି ଉପପାଦ୍ୟର ବିପରୀତ କଥନଟିକୁ ଯିବା ସେଇଟା ପ୍ରମେୟରେ ଆସୁଛି ଉପପାଦ୍ୟ ଆଠର ବିପରୀତ କଥନ ଯେ ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ଏଠି ଦତ୍ତ ଅଛି ଦୂରତା ସମାନ ଆମେ ପ୍ରମାଣ କରିବା ଯେ ଜ୍ୟାର ଦୈର୍ଘ୍ୟ ସମାନ ଆସ ଏଇଟାକୁ ଆମେ ବୋର୍ଡ଼ରେ ପ୍ରମାଣ କରିକି ମୁଁ ତୁମକୁ ଦେଖେଇବି ବୋର୍ଡ଼ରେ ଆମେ ପ୍ରମାଣ କରିବା ଯେ ବୃତ୍ତର ଯେ କେନ୍ଦ୍ରଠାରୁ ଜ୍ୟାର ଯଦି ଦୂରତା ସମାନ ହୁଏ ଜ୍ୟାର ଦୈର୍ଘ୍ୟ ସମାନ ଯେଉଁଟାକି ଉପପାଧ୍ୟ ଆଠର ବିପରୀତ କଥନ ଆଠରେ ଆମକୁ ଦିଆହୋଇଥିଲା ଯେ ଜ୍ୟାର ଦୈର୍ଘ୍ୟ ସମାନ ଆମେ ପ୍ରମାଣ କଲେ ଦୂରତା ସମାନ ଏଠି ଦିଆହୋଇଛି ଯେ ଗୋଟିଏ ବୃତ୍ତ ଏସ୍ର ଦୁଇଟି ଜ୍ୟା ମନେକର ଏ ବି ଆଉ ସି ଡି ଏଇ ଜ୍ୟା ଦୁଇଟିର କେନ୍ଦ୍ର ଠାରୁ ଦୂରତା ସମାନ সেপর আমি লম্ব এলে ও এক্স এবং ওয়াই এবি আউ সিডি প্রতি লম্ব ও এক্স এবং ওয়াই দূরতা সমান অর্থাৎ ওএক্স ওয়াই আমি প্রমাণ করা যে যা দুইটির দৈর্ঘ্য সান এটি দত্ত অস বৃত্তর কেন্দ্র ও এবং ଓ ଏକ୍ସ ଲମ୍ବ ଏ ବି ପ୍ରତି ଓ ୱାଇ ଲମ୍ବ ସି ଡ଼ି ପ୍ରତି ଆଉ ଦତ୍ତ ଅଛି ଦୂରତା ସମାନ ତେଣୁ ଓ ଏକ୍ସ ଇଜ୍ ଇକ୍ୱାଲ ଟୁ ଓୱାଇ ଆମେ ପ୍ରମାଣ କରିବା ପ୍ରମାଣ୍ୟ ହେଲା ଏ ବି ସମାନ ସି ଡ଼ି ଏ ବି ସମାନ ସି ଡ଼ି ସେଥିପାଇଁ ଆମେ ଅଙ୍କନ କରିବା ମନେକର ও এসি আমি যোড় দবা ও এ ও সি অঙ্কন করা যায় ও এ এবং ও সি কু যদি আমি যোড়ি দেচে বর্তমান প্রমাণ দেখ আমি এই দুইটা ত্রিভুজ কুকি দেখা কমান অমক দত্ত অসমান ওয়াই এবং এ ও এবং ও সি বৃত্তর ব্যাসার্ধ বলি সমান এবং আমি জানি ইজ কাল টু কোণ ওয়াই সি লম্বেণ নবে ডিগ্রি त्यनो हामी सेम ती आमे लेखि परिबा त्रिभुज ओ ए एक्स सर्वसम त्रिभुज ओ सी वाई सहित एटा भी होची तुमानो सकबा सर्वसमता समकोण कर्ण बाहु समकोण समान कर्ण ए ओ सी ओ समान बाहु ओ एक्स औ ओ वाई समान सकबा सर्वसमता

ସି ଡି ତେଣୁ ପ୍ରମାଣିତ ହେଲା ପ୍ରୁଭ ହେଲା ଯେ ଏ ବି ଆଉ ସି ଡି ପରସ୍ପର ସହିତ ସମାନ ତେଣୁ ଦୂରତା ସମାନ ହେଲେ କେନ୍ଦ୍ର ଠାରୁ ଯାର ଦୂରତା ସମାନ ହେଲେ ଯାହା ଦୁଇଟି ସର୍ବସମ୍ମ ହୋଇଥାଏ ଯେମିତି ଏଇଟା ଗୋଟିଏ ବୃତ୍ତରେ କଲି ଆଉ ପୂର୍ବରୁ ଯେମିତି ଆମେ କହିଥିଲେ ସର୍ବସମ୍ମ ବୃତ୍ତ ପାଇଁ ମଧ୍ୟ ତାହା ପ୍ରମାଣ କରି ହେବ তেমন দুইটি সর্বসম বৃত্তরে যদি এস ওয়ান আস টু দুইটি সর্বসম বৃত্ত হুয়ে অর্থাৎ তাঁকর ব্যাসার্ধ সান হুয়ে কেন্দ্র ও ওয়ান আউ ও যদি সান হুয়ে সেমতি সান দৈর্ঘ্য দুইটি যা যদি আমি নবা এবি এবং

ଓ ୱାନ୍ ଏକ୍ସ ଇଜ୍ ଇକ୍ୱାଲ ଟୁ ଓ ଟୁ ୱାଇ ତେବେ ପ୍ରମାଣ କରିହେବ ଯେ ଏ ବି ସମାନ ସି ଡ଼ି ଏଇଟା ଆମେ ସର୍ବସମ୍ମ ବୃତ୍ତ ପାଇଁ ଏହି ପ୍ରମାଣ ପରି ହିଁ ଆମେ ପ୍ରମାଣ କରିପାରିବା ଏହାକୁ ନେଇ ଆମେ ଯିବା କେତୋଟି ଅନୁସିଦ୍ଧାନ୍ତକୁ ଅନୁସିଦ୍ଧାନ୍ତ ଏକ ଦେଖ ଗୋଟିଏ ବୃତ୍ତର দুইটি জা মধ্যে কেন্দ্র ঠারু দূরবর্তী জ্যার দৈর্ঘ্য নিকটতর জ্যার দৈর্ঘ্য ঠারু, ক্ষুদ্রতর সামান্য কথাটি আউথি পড়া গোটে বৃত্তর যদি দুইটি জ্যু যে জাটি কেন্দ্র ঠারু ঠার দূরের অরবর্তী তাহা কেন্দ্র ঠার পাখে নিকটতর বা পাখে থাকা ঠারু নিশ্চয় ছোট হব তে এটি আমি সেই অনুসারে দত্ত লিখলে এবি দুইটি জ্যা এবং তা দূরতা কেন্দ্র হচ্ছে ও বিন্দু দূরতা হল ওই আউ ওএফ ওএফ ওই রু বড় তেণু ওএফ যেহেতু ওই রু বড় সিডিটা দূরের জিয়া এবং এবি জিয়া পাখানে অমাণ করি যে সিডি দৈর্ঘ্য কম এবং এডি দৈর্ঘ্য বেশি বা সিডি ইজ লেস দ্যান এ বি যদি ও এফ ইজ গ্রেটর দে আমি কু এসি যোড়িদেলে ତ୍ରିଭୁଜ ଓଇ ଏ ଆଉ ତ୍ରିଭୁଜ ଓ ଏଫ୍ ସି ଉଭୟ ହେଉଛି ସମକୋଣୀ ତ୍ରିଭୁଜ ଦୂରତା ପାଇଁ ଆମେ ଲମ୍ବ ଅଙ୍କନ କରିଛେ ଯେହେତୁ ସମକୋଣୀ ତ୍ରିଭୁଜ ଲମ୍ବ ହେଉଛି ଓଇ ଆଉ ଓ ଏଫ୍ ତେଣୁ ଏଇ ହେଲା ଏ ବିର ଅଧା ଆଉ ସିଏଫ୍ ହେଲା ସି ଡ଼ିର ଅଧା ଉପପାଦ୍ୟ ସାତରୁ ଆମେ ଜାଣୁଛେ ସମକୋଣୀ ତ୍ରିଭୁଜରେ ପିଥାଗୋରସ୍ ଉପପାଦ୍ୟ ଅନୁସାରେ ଲେଖିପାରିବା ଓଇ ସ୍କୋୟାର ପ୍ଲସ୍ ଏଇ ସ୍କୋୟାର ସମାନ ଓ ଏର ସ୍କ୍ୱାର सेई पर ओ एफ सी रे ओ एफ स्क्वायर प्लस एफ सी स्क्वायर समान ओ सी रा स्क्वायर किंतु ओ ए और ओ सी समान तेनु सेई दुई समीकरण को हमें लिखि ले समान करिकि हमें लिखिबा ओ स्क्वायर प्लस ए स्क्वायर समान ओ एफ स्क्वायर प्लस एफ सी स्क्वायर किंतु हमें जानी छे ए और सी एफ समान तेनु ए स्क्वायर माइनस एफ सी स्क्वायर सामानफ स्क्यर माइनस ओ स्क् समीकरण लेफ्ट साइड को आ सजाड़िक लिखले कि दत्त अच्छी ओ एफ ग्रेटर दैन ओ तेणु निश्चय एफ सीटा लेन समीकरण दुई साइड सामाना जदिनी बड़ राशि साोट राशि अच्छी एपटे छोट राशि सागर बड़ राशि रेटर दैन ओवर एफ सी ले हम एफ सी है सी डी अधा এবং এই হেলা এবি অধা তে সিডি অধা যদি এবি রধুর ছোট হোচি আমি লিখিপার সিডি ইজ লেস এবি বর্তমান আমি অনুসিদ্ধান্তান র বিপরীত অনুসিদ্ধান্তু যা বিপরীত প্রমাণ অনুসিদ্ধান্ত দুই অনুসিদ্ধান্ত দুই দেখ ଗୋଟିଏ ବୃତ୍ତର ଦୁଇଟି ଜା ମଧ୍ୟରୁ କ୍ଷୁଦ୍ରତର ଜାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଭିତରୁ ଯେଉଁଠି ଛୋଟ ଜା ସେଟା କେନ୍ଦ୍ରଠାରୁ ଦୂରରେ ରହିବ ସେ ସେମିତି ଆମେ ପ୍ରମାଣ କରିବା ଦତ୍ତ ଅଛି ଓ ବୃତ୍ତର କେନ୍ଦ୍ର ଏବ ଉକ୍ତ ବୃତ୍ତର ଦୁଇଟି ଜ୍ୟା ଓଇଏ ବି ପ୍ରତି ଲମ୍ବ ଏବଂ ଓ ଏଫ୍ ସି ଡି ପ୍ରତି ଲମ୍ବ ଏବଂ ଆମକୁ ଦତ୍ତ ଅଛି ସି ଡ଼ି ଇଜ୍ ଲେସ୍ ଦ୍ୟାନ୍ ଏ ବି ସି ଡ଼ି ଛୋଟ ଏ ବି ବଡ଼ ପ୍ରମାଣ କରିବା ଓ ଏଫ୍ ଇଜ୍ ଗ୍ରେଟର ଦେନ୍ ଓଇ ସି ଡିର ଦୂରତା ଏ ବିର ଦୂରତା ଠାରୁ ବୃହତ୍ତର ଏଇଟା ଦେଖିଦିଅ ତୁମେ ଜାଣିପାରୁଥିବ ଅନୁସିଦ୍ଧାନ୍ତ ୱାନ ବିପରୀତ ଅନୁସିଦ୍ଧାନ୍ତ ୱାନରେ ଦୂରତା ବିଷୟରେ ଦତ୍ତ ଥିଲା ଆମେ ଜ୍ୟାର ଦୈର୍ଘ୍ୟ ପ୍ରମାଣ କରିଥିଲେ ଏଠି ଜ୍ୟାର ଦୈର୍ଘ ବିଷୟରେ ଦତ୍ତ ଅଛି ଦୂରତା ବିଷୟରେ ପ୍ରମାଣ କରୁଛେ ସେଥିପାଇଁ ଅଙ୍କନ ଆମେ ଓ ଏ ଏବଂ ଓ ସି ଅଙ୍କନ କରିବା ସେହିପରି ଆମେ ତ୍ରିଭୁଜ ଓଇ ଏ ଏବଂ ତ୍ରିଭୁଜ ଓ ଏଫ୍ ସି ମଧ୍ୟରେ ଆମେ କମ୍ପେୟାର କରିବା ତ୍ରିଭୁଜ ଦୁଇଟି ସମକୋଣୀ ତ୍ରିଭୁଜ ଦୂରତା ତେଣୁ ଓ ଏଫ୍ ଆଉ ଓଇ ଆମେ ଲମ୍ବ ବୋଲି କହିଛେ ତେଣୁ ପିଥାଗ୍ରସ ଉପପାଦ୍ୟ ଅନୁସାରେ ଓଇ ସ୍କ୍ୱାର ପ୍ଲସ୍ ଇଏ ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ ଓ ଏ ସ୍କ୍ୱାର ସେପରି ତ୍ରିଭୁଜ ଓ ଏଫ୍ସିରେ

মাইনস এফ সি স্কোয়ার সান ওএফ স্কোয়ার মাইনস ওই স্কোয়ার এইটা হচ্ছে এবি রধা তে এই স্কোয়ার জায়গার লেখি আমি এবি বাই টু রোল স্কোয়ার এফ সিটা হল অধা তে এফ সি স্কোয়ার জায়গার লেখা সিডি বাই টু হোল স্কোয়ার যেহেতু উপপাধ্য সাত আমি পড়িচে কেন্দ্রর অঙ্কিত লম্ব যা কু করে এটা বহু ইম্পর্ট্যাঁ সে কুচি তেম আমি পাইলে ওএফ স্কোয়ার মাইনস ওই স্কার সামান ওয়ান বাই ফোর ওয়ান বাই ফোর কমন নিগলে এবি স্কোয়ার মাইনস সিডি স্কয়ার যেহেতু এবি সিডি বড় তা বর্গর অন্তর নিশ্চয় জিওরু বড় হব তে আমি এটা পাইলে যে এ বি যেহেতু সিডি বড় হইচি নিশ্চয় ওএফ আএফ ওই রু বড় হয়ে তে অন্তরটা জিরো রু বড় হচ্ছে ତେଣୁ ଆମେ ପ୍ରମାଣିତ କଲେ ଯେ ଓଫ୍ ଇଜ୍ ଗ୍ରେଟର୍ ଦେନ୍ ଓ ଅନୁସିଦ୍ଧାନ୍ତ ଦୁଇଟି ଦେଖିଲେ ଉପପାଦ୍ୟ ଆଠ ପଢ଼ିଲେ ବର୍ତ୍ତମାନ ଆଉ ଗୋଟିଏ ଉପପାଦ୍ୟକୁ ଯିବା ଉପପାଦ୍ୟ ନ ହେଲା ଗୋଟିଏ ବୃତ୍ତର ଦୁଇଟି ସର୍ବସମ୍ମ ଯା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ ଏଇଟି ଉପପାଦ୍ୟଟି ପ୍ରମାଣ କରିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା ଆମେ ସେଇ ଯେଉଁ ଆମ ପାଖେ ସର୍କୁଲାର ଜିଓ ବୋର୍ଡ଼ ଅଛି ଦେଖିଦେବା ଯେ ଯା କେନ୍ଦ୍ରରେ କିପରି କୋଣ ଅଙ୍କନ କରେ ବା ଯାର କେନ୍ଦ୍ରସ୍ତ କୋଣ କୋଣ ଏଇଟା ହେଉଛି ମନେକର ବୃତ୍ତର ଗୋଟେ ଜ୍ୟା ଆମେ ଜାଣିଛେ ବୃତ୍ତ ପରିସ୍ଥିତ ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଜ୍ୟା କୁହାଯାଏ ଯଦି ଯାର ପ୍ରାନ୍ତ ବିନ୍ଦୁକୁ ମୁଁ କେନ୍ଦ୍ରବିନ୍ଦୁ ସାଙ୍ଗେ ଯୋଡ଼ିଦେବି ଆମେ ଏଇଠି ଗୋଟେ କୋଣ ପାଉଛେ ଏଇ ଯେଉଁ କୋଣକୁ କୁହାଯିବ ଯାର କେନ୍ଦ୍ରସ୍ତ କୋଣ তে আমি পড়া গোটিয়ে বৃত্তর দুইটি সর্বসমজা নিজ নিজ কেন্দ্রবিদু ঠায় যে কোণ উৎপন্ন করতে সে সর্বসম উপপাধ্যটি বর্তমানে আমি এটা বহু সহজ উপপাধ্য উপাদ উপপাধ্য গোটি বৃত্তর দুইটি সর্বসমজা ମନେକର ଏ ବି ଆଉ ସିଡି ଯା ସମାନ ଏବଂ ବୃତ୍ତର କେନ୍ଦ୍ର ହେଲା ଓ ଏ ବି ଯା କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣ ହେଲା କୋଣ ଆମେ ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସାଙ୍ଗେ ଯୋଡ଼ିଦେଲେ କୋଣ ଓ ଏ ଓ ବି ସେହିପରି ସିଡି ଯା କେନ୍ଦ୍ରରେ ଉତ୍ପନ୍ନ କରୁଥିବା ହେଲା କୋଣ ସି ଓଡ଼ି ପ୍ରମାଣ କରିବା ଯେ କୋଣ ଦୁଇଟିର ଆଉ କୋଣ ଦୁଇଟି ସର୍ବସମ ହେବେ ଦୁଇ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ ତେଣୁ ଆମର ଏଠି ଦତ୍ତ ଅଛି ସେମିତି ଏସ୍ ବୃତ୍ତର କେନ୍ଦ୍ର ଓ ଏ ବି ଆଉ ସି ଡି ଯା ଏ ବି ସମାନ ସି ଡ଼ି ଏ ବି ଆଉ ସି ଡ଼ି ଦୁଇଟି ଯା ତାଙ୍କର ଦୈର୍ଘ୍ୟ ସମାନ ପ୍ରାମାନ୍ୟ ପ୍ରମାଣ କରିବା ଯେ ତାଙ୍କର କେନ୍ଦ୍ରସ୍ଥ କୋଣର ପରିମାଣ ସମାନ କୋଣ ଏ ଓ ବି ସମାନ କୋଣ ସି ଓ ଡି ସେଥିପାଇଁ ପ୍ରମାଣ ଦେଖ ପ୍ରମାଣରେ ଆମକୁ କ'ଣ କ'ଣ ସମାନ ଅଛି ଦୁଇଟି ତ୍ରିଭୁଜ ନେବା ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ସି ଓ ଡି ମଧ୍ୟରେ ଏ ଓ

ତେଣୁ ଏଇଟା ହେଉଛି ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ ସି ଓ ଡି ତିନୋଟି ଏକ ବାହୁ ସମାନ ତେଣୁ ଏଇଟା ହେଲା ବା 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 ସର୍ବସମତା ତ୍ରିଭୁଜ ଦୁଇଟି ସର୍ବସମ ହୋଇଥିବାରୁ ଆମେ କହିପାରିବା ଯେ ତାଙ୍କର ଅନୁରୂପ କୋଣ ସମାନ ତୁମେ ଆଗରୁ ଜାଣିଛ ଅନୁରୂପ କୋଣ ଆମେ କେମିତି ବାହାର କରିଥାଉ ନା ଯେଉଁ ବାହୁ ସମାନ ତା'ର ସମ୍ମୁଖୀନ କ'ଣ ଏଠି ସମାନ ହେଲା ଏ ବି ଆଉ ସି ଡ଼ି ତେଣୁ ଏ ବିର ସମ୍ମୁଖୀନ କୋଣ କୋଣ ଅତଏବ କୋଣ ଏ ଓ ବି ଏବଂ ସି ଡିର ସମ୍ମୁଖୀନ ହେଲା କୋଣ ସି ଓ ଡି ଆମେ ପ୍ରମାଣ କଲେ ଯେ କୋଣ ଦୁଇଟି ହେଉଛି ସର୍ବସମ କୋଣ ଦୁଇଟି ସର୍ବସମ ବା ତାଙ୍କର ପରିମାଣ ସମାନ ଏହି ଉପପାଦ୍ୟର ବିପରୀତ ପ୍ରମାଣ ବିପରୀତ ପ୍ରମାଣ କ'ଣ ହେବ ତା'ହେଲେ ଆମେ ବିପରୀତ କଥନ କ'ଣ ହେବ ଏଠି ଦତ୍ତ ଥିଲା ଯେ ଜ୍ୟା ସମାନ ଆମେ ପ୍ରମାଣ କଲେ ଅନ୍ତସ୍ଥ କୋଣ ସମାନ ବିପରୀତରେ କ'ଣ ହେବ ଦତ୍ତ ଅଛି ଯେ ଅନ୍ତସ୍ଥ କୋଣ ସମାନ ଆମେ ପ୍ରମାଣ କରିବା ଯେ ଜ୍ୟାର ଦୈର୍ଘ୍ୟ ସମାନ ତେଣୁ ତାର ବିପରୀତ କଥନରେ କ'ଣ ହେବ ଆମକୁ ଦେଖ ଦତ୍ତ ଅଛି ଯେ କେନ୍ଦ୍ରସ୍ଥ କୋଣ ସମାନ ଏସ୍ ବୃତ୍ତର ଏ ବି ସି ଡି ଦୁଇଟି ଜ୍ୟା କେନ୍ଦ୍ରରେ ଏଓ ବି ସିଓ ଡି ଉତ୍ପନ୍ନ କରନ୍ତି ଏଓ ବି ସମାନ ସିଓ ଡି ପ୍ରମାଣ କରିବା ଯେ ଏ ବି ସମାନ ସି ଡି ସେହିପରି ଏକା ଭଳିଆ ପ୍ରମାଣ ହେଉଛି ଦେଖ ଏଠି ଏଓ ସମାନ ସିଓ ବି ଓ ସମାନ ଡି ଓ ବ୍ୟାସାର୍ଦ୍ଧ ଏବଂ ଦତ୍ତ ଅଛି ଏଓ ବି ସିଓ ଡି ସମାନ କୋଣ କୋଣର ପରିମାଣ ସମାନ ତେଣୁ ଏଠି ତ୍ରିଭୁଜ ଦୁଇଟି ସର୍ବସମ ହେଉଛି କିନ୍ତୁ କେଉଁ ସର୍ବସମ୍ମତା ବାହୁ କୋଣ ଆଉ ବାହୁ ସର୍ବସମ୍ମତା ଦୁଇଟି ବାହୁ ସମାନ ତାଙ୍କର ଅନ୍ତସ୍ଥ କୋଣ ସମାନ ତେଣୁ ତ୍ରିଭୁଜ ଦୁଇଟି ଯେହେତୁ ସର୍ବସମ୍ମ ଆମେ ଲେଖିପାରିବା ଏ ବି ସମାନ ସି ଡ଼ି ତେବେ ଆମେ ଉପପାଦ୍ୟ ନଅ ର ବିପରୀତ କଥନ ତାର ବିପରୀତ ପ୍ରମେୟ ମଧ୍ୟ ପ୍ରମାଣ କଲେ ତେବେ ଆଜିର ଅଧ୍ୟାୟରେ ଆମେ କ'ଣ କ'ଣ ପଢ଼ିଲେ ଆମେ ପ୍ରଥମେ ବୃତ୍ତର କେନ୍ଦ୍ରସ୍ତ କ'ଣ କ'ଣ ଜାଣିଲେ ଏବଂ ଆମେ ପ୍ରମାଣ କଲେ ଉପପାଦ୍ୟ ଆଠରେ ଆମେ ପ୍ରମାଣ କଲେ ଯେ ଦୁଇଟି ସର୍ବସମ୍ ଯା ତାଙ୍କର କେନ୍ଦ୍ର ଠାରୁ ସମ ଦୂରବର୍ତ୍ତୀ ତାହା ଗୋଟିଏ ବୃତ୍ତରେ ହେଇପାରେ ଅଥବା ଦୁଇଟି ସର୍ବସମ ବୃତ୍ତରେ ସର୍ବସମ୍ ଜ୍ୟା ନିଜ ନିଜ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ ତା'ର ବିପରୀତ କଥନ ମଧ୍ୟ ଆମେ ପ୍ରମାଣ କରି ଦେଖିଲେ ଯେ ଯଦି କେନ୍ଦ୍ରଠାରୁ ଜ୍ୟାର ଦୂରତା ସମାନ ହୁଏ ତେବେ ଯା ଦୁଇଟିର ଦୈର୍ଘ୍ୟ ସମାନ ହେଉଛି ଆଉ ଗୋଟିଏ ଆମେ ଉପାଦ୍ୟ ପ୍ରମାଣ କଲା ପରେ ଅନୁସିଦ୍ଧାନ୍ତ ଦୁଇଟି ପ୍ରମାଣ କଲେ ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଭିତରୁ ଯେଉଁଟି କେନ୍ଦ୍ରଠାରୁ ପାଖରେ ରହୁଛି ସେ ଜ୍ୟାର ଦୈର୍ଘ୍ୟ ଅଧିକ ଯେଉଁଟି କେନ୍ଦ୍ରଠାରୁ ଦୂରରେ ରହୁଛି ସେ ଜାର ଦୈର୍ଘ୍ୟ ଛୋଟ ହେବ ବା କେନ୍ଦ୍ରଠାରୁ ନିକଟବର୍ତ୍ତୀ ଜ୍ୟାଟିର ଦୈର୍ଘ୍ୟ ଅଧିକ ହୋଇଥାଏ ତାର ବିପରୀତ ମଧ୍ୟ ପ୍ରମାଣ କଲେ ତାପରେ ଆମେ ପ୍ରମାଣ କଲେ ଯେ ଦୁଇଟି ଜ୍ୟାର ଦୈର୍ଘ ସମାନ ହୋଇଥିଲେ ସେମାନେ କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣ ମଧ୍ୟ ସମାନ ହୋଇଥାଏ ଅର୍ଥାତ୍ ଦୁଇଟି ସର୍ବସମ୍ମ ଜାର କେନ୍ଦ୍ରସ୍ଥ କୋଣର ପରିମାଣ ସମାନ ହୋଇଥାଏ ଆଜି ଆମେ ଦୁଇଟି ଉପବାଦ୍ୟ ପଢ଼ିଲେ ଅନୁସିଦ୍ଧାନ୍ତ ପଢ଼ିଲେ ଆଗାମୀ ଅଧ୍ୟାୟରେ ଏହାକୁ ନେଇ କିଛି ପ୍ରଶ୍ନ ସମାଧାନ କରିବା ତେବେ ଏହି ଉପବାଦ୍ୟ ଗୁଡ଼ିକ ଲେଖିକିରି ଅଭ୍ୟାସ କରିବ ମନେ ରଖିବ ଆଜିର ଅଧ୍ୟାୟକୁ ଏଇଠି ରଖିବା ଧନ୍ୟବାଦ